ଆଜି ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଭାରତ ପାଇଁ ଗୌରବର ସମୟ। ଆସନ୍ତୁ ଜାଣିବା ପୃଥିବୀ ଓ ଚନ୍ଦ୍ରଙ୍କ ମଧ୍ୟରେ କଣ ରହିଛି ସମ୍ପର୍କ। ଚନ୍ଦ୍ରଯାନ 3 ଚନ୍ଦ୍ର ପୃଷ୍ଠରେ ସନ୍ଧ୍ୟା 5ଟା 45 ମିନିଟରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ ଓ ସନ୍ଧ୍ୟା 6ଟା 4 ମିନିଟ ସୁଦ୍ଧା ସଫ୍ଟ ଲ୍ୟାଣ୍ଡିଂର ସମ୍ଭାବନା ରହିଛି। ଏଲ୍ ଏହି ସୂଚନା ଇସ୍ରୋ ବୈଜ୍ଞାନିକମାନେ ଦେଇଛନ୍ତି। ଏଲ୍ ଯାହାକୁ ବିଶ୍ୱର ସମସ୍ତ ଦେଶ ଅପେକ୍ଷା କରିଛନ୍ତି। ଏଲ୍ କିଭଳି ହେଲା ଚନ୍ଦ୍ରଙ୍କ ଉତ୍ପତ୍ତି? 450 କୋଟି ବର୍ଷ ପୂର୍ବରୁ ପୃଥିବୀ ସହିତ ଗୋଟିଏ ବଡ଼ ଗ୍ରହ ଧକ୍କା ହୋଇଥିଲା। ସେଥିରୁ ଚନ୍ଦ୍ରମାଙ୍କ ଉତ୍ପତ୍ତି ହୋଇଥିଲା। ଏଲ୍ ବୈଜ୍ଞାନିକଙ୍କ ମତ ଅନୁସାରେ ସେତେବେଳେ ଥିଆ ନାମକ ଗ୍ରହ ବା ଉଲ୍କାପିଣ୍ଡ ସହିତ ପୃଥିବୀର ଧକ୍କା ହୋଇଥିଲା। ଏଲ୍ ପୃଥିବୀର ପରିକ୍ରମା କରିବା ପାଇଁ ଚନ୍ଦ୍ରମାଙ୍କୁ 27 ଦିନ 6 ଘଣ୍ଟା ସମୟ ଲାଗିଥାଏ ଓ ଏହାକୁ ସିକ୍ୱେନ୍ସ ମୋସନ କୁହାଯାଇଥାଏ। ଏଲ୍ ଯେପରି ପୃଥିବୀରେ ଦିନ ରାତି ମିଶି 24 ଘଣ୍ଟା ହୋଇଥାଏ, ସେହିଭଳି ଚନ୍ଦ୍ର ପୃଷ୍ଠରେ 14 ଦିନ